ଚାଉଟି ବାଗ ବାଡଲ ହଁ ହଁ ମୋର ଯୋଉ ନୂଆ ପରାରିଟା ଆସୁଛି ତା ପାଇଁ ଟିକେ ଚାକା କମ୍ ପଡିଯାଉଛି। ଆରେ ସାଙ୍ଗ ତୁ ଆରେ ଇଏ କି ରୂପ ବେକ ତୋର, ଇଏ ନାଲିଆ ଚୁଟି, ଇଏ ନୂଆ ଜାମା, ଯାହା କହ ସାଙ୍ଗ ପୁରା ରାଜା ଭଳିଆ ଦେଖାଯାଉଛୁ। ରାଜ ନୁହେଁ ବେ, ପ୍ରିନ୍ସ କହ, ପ୍ରିନ୍ସ। ଆରେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଇଜିକାଲ ଟୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ଟୁ ଏ ବି, ମାନେ ଯିଏ 18 ବର୍ଷରେ ଏମିତି ହଜାର ହଜାର ଟଙ୍କା ରୋଜଗାର କରୁଛି ତା ପାଇଁ ପଇସା ଉଠେଇବାଟା କିଛି ବଡ କଥା ନୁହେଁ। ସାଙ୍ଗ ତୋର ଜୀବନରେ ଏ ପ୍ଲସ୍ ବି ହୋଲ୍ ସ୍କୋୟାରଟା କ'ଣ, ମାନେ ମାନେ ତୋର ଲାଇଫରେ ଗୋଲ୍ଟା କ'ଣ? ହଁ ସେଇ ଗୋଟେ କ'ଣ ଟଙ୍କା ଦେଇ ପଇସା ରୋଜଗାର କରିବି ଆଉ କ'ଣ। ସାଙ୍ଗ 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 ତୁ ବୁଝିପାରିଲୁ, ସେଟା ତୋର ଆମ୍ବିସନ, ତୋର ଗୋଲ୍ କ'ଣ ଜାଣିଛୁ ସାଙ୍ଗ? ସେଟା କ'ଣ କହୁଛୁ ସାଙ୍ଗ, ମୁଁ କିଛି ଜାଣିପାରୁନି। ସେଟା ହେଉଛି ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ମାନେ ସେ ଯୋଉ ଅଡିଟା ଦେଖୁଛୁ ସାଙ୍ଗ, ସେଟା ହେଉଛି ତୋର ଗୋଲ୍। ନହେଲେ ସାଙ୍ଗ ମେଟ୍ରିକ ଫେଲ୍ ହେଇକି ଯେତେବେଳେ ସପ୍ଲିମେଣ୍ଟାରୀରେ ପାସ୍ କରିକି ତୁ ଯେତେବେଳେ ହତାଶିଆ ପ୍ଲସ୍ ଟୁ କଲେଜରେ ପଢ଼ିବାକୁ ଯାଉଥିବୁ ଆଉ ତୋର ପ୍ରିନ୍ସିପାଲ୍ ସାଇକେଲରେ ଆସୁଥିବ, ହଁ ଖାଲି ସେ ଦୃଶ୍ୟଟା। ଆରେ ସତେ ତ ସେ ଅଷ୍ଟମ ଶ୍ରେଣୀ ରୂପା ମୋତେ ଅନେଇବ ଟି? ବୁଝିଲୁ ସାଙ୍ଗ, ତାର ପୁରା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅନେବେ, ମାନେ ସେ କଲେଜ ଯାକ ରୂପା କେବଳ ତତେ ଅନେଇବେ। କେମିତି କେମିତି କହ ତ, ମୋତେ କହ ତ କେମିତି? ଏସବୁ ପାଇବା ପାଇଁ ହେଲେ ତତେ କେବଳ ଗୋଟିଏ କାମ କରିବାକୁ ପଡିବ, ତତେ ନେଟୱାର୍କ ମାର୍କେଟିଂରେ ଜଏନ୍ କରିବାକୁ ପଡିବ। 10,000 ଟଙ୍କା ଦେଇକି ତୁ ଜଏନ୍ କରିବୁ ଆଉ ତୋ ସାଙ୍ଗରେ ଯେତେ ଜଏନ୍ କରିବେ ସମସ୍ତଙ୍କର କମିଶନ ତତେ ମିଳିବ। ଆରେ ସେ ଯୋଉ ଫ୍ରଡ୍ ସଂସ୍ଥା, ନାଇଁ ମୋ, ଆଜିକାଲି ସେ ଶବ୍ଦ ଗୁଡା ଅଚଳ ହେଇଗଲାଣି ମାଇ ଡିଅର ଫ୍ରେଣ୍ଡ। ମଡର୍ନ ଇଂରାଜୀରେ ତାକୁ କୁହନ୍ତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ ଆସୋସିଏଟ୍ସ। ଆଜି ତୁ ଏଇ 10,000 ଟଙ୍କା ଦେଇକି ସାଙ୍ଗ ମତେ ଜଏନ୍ କରୁଛୁ ସିନା, କାଲି ତୁ ଏଇ 10,000 ଜାଗାରେ କରୋଡ଼ରେ କମେଇବୁ, ଆଉ ମାସେ ପରେ ତୁ ବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇଜିକ୍ୱାଲ୍ ଟୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ଟୁ ଏ ବି, ମାନେ ପଇସା ଗତିରେ ଗଡ଼ିବୁ। ଏ 10,000 ନେ ତୁ ରଖେ ଭାଇ, ମୁଁ ଆଣିକି ଆମ ଗାଁରୁ 4-5 ଟଙ୍କା ତତେ ଦେବି ଭାଇ, ତୁ ମତେ କମିଶନ ଦେ, ମାସେ ପରେ ଆସି ପୁରା ସେଇ 10,000 ସୁଧ ମୂଳ ସାଙ୍ଗେ ସବୁ ନେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛି ଆଶୁତୋଷ, ଆପଣ ଦେଖୁଛନ୍ତି କମ୍ ବଜେଟ୍ ସମାଚାର। ଖବର ଏମିତି ଯେ ହ୍ୱାଟ୍ସଆପ୍ ବିଲା ଦେଇଯିବ। ଆଜି ଆମେ ଦେଖିବା ଗୋଟେ ବ୍ରେକିଂ ନ୍ୟୁଜ୍, ଧରା ପଡ଼ିଲା ଫ୍ରଡ୍ ବିକ୍ରମ। ବିଜ୍ କମ୍ପାନୀ ନାଁରେ ଲୋକଙ୍କୁ କରିଆସୁଥିଲା ଠକାମିର ଶିକାର, ନେଟୱାର୍କ ମାର୍କେଟିଂ ନାଁରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କଠୁ ପଇସା ନେଇକି ସେ ଫେରାର ହେଇ ଆସୁଥିଲା। ହେ ଭଗବାନେ, ଗଲା ମୋ ପଇସା ଗଲା, ଅଡି ଚଲେଇବା ଚକ୍କରରେ ମୁଁ ଲୁନା ବିକିକି ଯୋଉ ପଇସା ଦେଇଥିଲି ସେଟା ବି ଗଲା।